ଖବର ନମ୍ବର 1, କଲ୍ୟାଣ ମଣ୍ଡପଗୁଡ଼ିକ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଜଧାନୀ ପାର୍କିଂ ବ୍ୟବସ୍ଥା ନଥିବା କଲ୍ୟାଣ ମଣ୍ଡପଗୁଡ଼ିକ ଉପରେ ହେବ ଚଢ଼ାଉ। ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ ଜି ମାଥିଭାନଥନ୍ ବିଏମ୍ସି କମିଶନର ତଥା ବିଡିଏ ଉପାଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ବିବାହ ବ୍ରତ ସମୟରେ ବିଭିନ୍ନ କଲ୍ୟାଣ ମଣ୍ଡପ ସମ୍ମୁଖରେ ଗାଡ଼ି ପାର୍କିଂ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଘଣ୍ଟା ଘଣ୍ଟା ଧରି କାମରେ ଫସି ରହୁଛନ୍ତି ଲୋକ। ଅନେକ ସମୟରେ ଦୁର୍ଘଟଣାମାନ ମଧ୍ୟ ଘଟୁଛି। ତେଣୁ ଯେଉଁ ସବୁ କଲ୍ୟାଣ ମଣ୍ଡପ ଗୁଡ଼ିକରେ ନିଜସ୍ୱ ପାର୍କିଂ ବ୍ୟବସ୍ଥା ନାହିଁ, ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଖବର ନମ୍ବର 2, ବିବାହ କଲେ କନ୍ୟାକୁ ମିଳିବ 10 ଗ୍ରାମ ସୁନା। ରାଜ୍ୟରେ ବିବାହ ପଞ୍ଜୀକରଣକୁ ଉତ୍ସାହିତ କରିବା ତଥା ଚାଇଲ୍ଡ ମ୍ୟାରେଜ୍ ପ୍ରଥାର ବିଲୋପ ଲାଗି ଆସାମ ସରକାର ଖୁବ୍ ଶୀଘ୍ର ରାଜ୍ୟରେ ଅରୁନ୍ଧତୀ ସ୍ୱର୍ଣ୍ଣ ଯୋଜନା ଆରମ୍ଭ କରିବେ ବୋଲି ଘୋଷଣା କରିଛନ୍ତି। ଏହି ଯୋଜନା ରାଜ୍ୟର ପ୍ରତ୍ୟେକ ଝିଅଙ୍କୁ ସରକାର ବିବାହ କଲେ 10 ଗ୍ରାମ ଓଜନର ସ୍ୱର୍ଣ୍ଣରଙ୍କ ବାବଦ ଅର୍ଥ ଉପହାର ଦେବେ। ତେବେ ସେଥିଲାଗି ନବବିବାହିତ ଦମ୍ପତିକୁ ସେମାନଙ୍କର ବିବାହ ପଞ୍ଜୀକରଣ କରିବାକୁ ପଡ଼ିବ। ସରକାରଙ୍କ ନିୟମ ଅନୁସାରେ ପ୍ରାପ୍ତବୟସ୍କା ଯୁବତୀ ଯିଏ ଅନୂନ୍ୟ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବେ ଓ ନିଜର ବିବାହକୁ ପଞ୍ଜୀକୃତ କରାଇବେ, କେବଳ ତାଙ୍କୁ ହିଁ ସରକାରଙ୍କର ଏହି ଯୋଜନାର ଲାଭ ମିଳିପାରିବ। ତେବେ ସରକାରଙ୍କ ସର୍ତ୍ତରେ ଥିବା ଶିକ୍ଷାଗତ ଯୋଗ୍ୟତା ରାଜ୍ୟର ଚା ବଗିଚାରେ କାମ କରୁଥିବା ଯୁବତୀଙ୍କ ଲାଗି ପ୍ରଯୁଜ୍ୟ ହେବ ନାହିଁ। ସେହିପରି ଯେଉଁ ଯୁବତୀଙ୍କ ପରିବାରର ବାର୍ଷିକ ଆୟ 5 ଲକ୍ଷ ଟଙ୍କାରୁ ଅଧିକ, ସେମାନଙ୍କୁ ଅରୁନ୍ଧତୀ ଯୋଜନାର ଲାଭ ମିଳିବ ନାହିଁ ବୋଲି ଜଣାପଡ଼ିଛି। ଖବର ନମ୍ବର 3, ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ବୟାନ। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ କେମିତି ସ୍ଥିତି ରହିଛି, ଏନେଇ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସଂସଦରେ ସ୍ପଷ୍ଟୀକରଣ ଦେଇଛନ୍ତି। କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶାହା କହିଛନ୍ତି ଯେ କାଶ୍ମୀରରେ କର୍ଫ୍ୟୁ ନାହିଁ ଏବଂ ସ୍ୱାଭାବିକତା ମଧ୍ୟ ଫେରିଆସିଛି। କାଶ୍ମୀର ଅଞ୍ଚଳରେ ପାକିସ୍ତାନ କାର୍ଯ୍ୟକଳାପ ମଧ୍ୟ ଚାଲିଛି। ତେଣୁ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନର ପରିସ୍ଥିତି ଅନୁସାରେ ନିଷ୍ପତ୍ତି ଗ୍ରହଣ କରିବ। ଧାରା 370 ଉଚ୍ଛେଦ ପରେ କୌଣସି ସମସ୍ୟା ଦେଖାଯାଇ ନାହିଁ। ହସ୍ପିଟାଲରେ ଯଥେଷ୍ଟ ପରିମାଣର ଔଷଧ ମିଳୁଛି, କୌଣସି ସମସ୍ୟା ନାହିଁ। ଭ୍ରାମ୍ୟମାଣ ଔଷଧ ଗାଡ଼ି ବୁଲାଇବା ଆରମ୍ଭ ହୋଇଛି। ପ୍ରଶାସନ ସ୍ୱାସ୍ଥ୍ୟ ସେବା କଥା ବୁଝୁଛି। ତେବେ ଶାହାଙ୍କ ଏଭଳି ସ୍ପଷ୍ଟୀକରଣରେ କଂଗ୍ରେସ ସଦସ୍ୟମାନେ ଗୃହରେ ହଟ୍ଟଗୋଳ କରିଥିବା ବେଳେ ଜାତୀୟ ନିରାପତ୍ତା ଠାରୁ ଇଣ୍ଟରନେଟ୍ ଉର୍ଦ୍ଧ୍ୱରେ ନୁହେଁ ବୋଲି କହିଛନ୍ତି ଅମିତ। ଖବର ନମ୍ବର 4, କ୍ରିକେଟ ଇତିହାସର ସବୁଠାରୁ ନିଆରା। ସାଧାରଣତଃ ସ୍କୁଲ ସ୍ତରରେ ଖେଳାଯାଉଥିବା କ୍ରିକେଟ ମ୍ୟାଚ୍ ଗୁଡ଼ିକ ଗଣମାଧ୍ୟମ ନଜରକୁ ଆସେ ନାହିଁ। ତେବେ ମୁମ୍ବାଇର ଅନ୍ଧେରି ଅଞ୍ଚଳରେ ଥିବା ଦୁଇଟି ସ୍କୁଲ ମଧ୍ୟରେ ହୋଇଥିବା ହ୍ୟାରିସ୍ ସିଲ୍ଡ ସ୍କୁଲ ଟୁର୍ଣ୍ଣାମେଣ୍ଟର କ୍ରିକେଟ ମ୍ୟାଚ୍ କ୍ରିକେଟର ରେକର୍ଡର ବୁକ୍ରେ ସ୍ଥାନ ପାଇଛି। ଏହି ମ୍ୟାଚ୍ଟି କୋରବୋଲିର ସ୍ୱାମୀ ବିବେକାନନ୍ଦ ଇଣ୍ଟରନ୍ୟାସନାଲ ସ୍କୁଲ ଓ ଅନ୍ଧେରିର ଚିଲଡ୍ରେନ୍ ଏକାଡେମୀ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଏସ୍ଭିଆଇଏସ୍ ଅନ୍ଧେରି ଚିଲଡ୍ରେନ୍ସ ଏକାଡେମୀକୁ ରେକର୍ଡ 754 ରନ୍ ବ୍ୟବଧାନରେ ହରାଇ ଦେଇଛି। କ୍ରିକେଟର ଯେକୌଣସି ଫର୍ମାଟରେ ଏହା ହେଉଛି ସର୍ବାଧିକ ବିଜୟ ବ୍ୟବଧାନ। ଏସ୍ଭିଆଇଏସ୍ ପ୍ରଥମେ ବ୍ୟାଟିଂ କରି 761 ରନ୍ର ସଂଗ୍ରହ କରିଥିଲା। ଏହାର ଜବାବରେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଚିଲଡ୍ରେନ୍ସ ଏକାଡେମୀର କୌଣସି ବ୍ୟାଟ୍ସମ୍ୟାନ୍ ଖାତା ଖୋଲିପାରିନଥିଲେ। ଦଳ କେବଳ ୱାଇଡ୍ ଓ ନୋ ବଲ୍ ଆଦି ମାଧ୍ୟମରେ ଅତିରିକ୍ତ 7 ରନ୍ ପାଇଥିଲା। ଖବର ନମ୍ବର 5, ମାଡ଼ି ଆସୁଛି ସମୁଦ୍ର, ପ୍ରଳୟର ଆଶଙ୍କା। ପ୍ରତିବର୍ଷ 1.77 ମିଲିମିଟର ସମୁଦ୍ର ଜଳପତନ ବଢ଼ୁଛି। ଭାରତର ଉପକୂଳରେ ଗତ 50 ବର୍ଷରେ ସମୁଦ୍ରର ଜଳସ୍ତର 8.5 ସେଣ୍ଟିମିଟର ବଢ଼ିଛି। ରାଜ୍ୟସଭାରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ପରିବେଶ ରାଷ୍ଟ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ଦେଶର 10ଟି ବନ୍ଦରରେ ଗତ 50 ବର୍ଷର ଅନୁଧ୍ୟାନ ପରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ପାରାଦୀପ ମଧ୍ୟ ରହିଛି। ପାରାଦୀପର ସମୁଦ୍ର ପତନ ପ୍ରତିବର୍ଷ 1 ମିଲିମିଟର ବଢ଼ିଥିବା ଜଣାପଡ଼ିଛି। ଯଦି ଏହି ହାରରେ ସମୁଦ୍ର ଜଳପତନ ବୃଦ୍ଧି ପାଏ, ତେବେ ଚଳିତ ଶତାବ୍ଦୀ ଶେଷ ସୁଦ୍ଧା ସମୁଦ୍ର ଜଳପତନ 4 ଫୁଟ ବୃଦ୍ଧି ପାଇବ। ଏହାଦ୍ୱାରା ଉପକୂଳର ବହୁ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ଏହାଦ୍ୱାରା ଭାରତର ଅନେକ ଉପକୂଳବର୍ତ୍ତୀ ସହର ସମୁଦ୍ର ଗର୍ଭରେ ଲୀନ ହେବା ଆଶଙ୍କା ହୋଇପାରେ ବୋଲି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ବିଶ୍ୱ ସ୍ତରରେ ସମୁଦ୍ର ଜଳପତନ 3.66 ମିଲିମିଟର ବୃଦ୍ଧି ପାଉଛି। ଖବର ନମ୍ବର 6, କାର୍ଟୋସାଟ୍ 3ର ଉତ୍କ୍ଷେପଣ ଘୁଞ୍ଚିଲା। କାର୍ଟୋସାଟ୍ 3ର ଉତ୍କ୍ଷେପଣକୁ କେତେକ କାରଣରୁ ଘୁଞ୍ଚାଇ ଦିଆଯାଇଛି। ଏବେ ଏହା ନଭେମ୍ବର 27ରେ କରାଯିବ। ତେବେ ପୂର୍ବ ନିର୍ଦ୍ଧାରିତ ସମୟ ପୂର୍ବାହ୍ନ 9ଟା 28ରେ ଏହାର ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ନଭେମ୍ବର 25ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରେ ଥିବା ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଦ୍ୱାରା 14ଟି ଉପଗ୍ରହ ଉତ୍କ୍ଷେପଣ କରାଯିବାର ଯୋଜନା ଥିଲା। ପୂର୍ବାହ୍ନ 9ଟା 28ରେ ଉପଗ୍ରହଗୁଡ଼ିକ ପିଏସ୍ଏଲ୍ଭି 47 ସି ଦ୍ୱାରା ଉତ୍କ୍ଷେପଣ କରାଯାଇଥାନ୍ତା। ତେବେ କେତେକ କାରଣରୁ ଏହାର ଉତ୍କ୍ଷେପଣକୁ ସ୍ଥଗିତ ରଖାଯାଇଛି। କାର୍ଟୋସାଟ୍ 3 ଦ୍ୱାରା ଭାରତୀୟ ପ୍ରତିରକ୍ଷା ବିଭାଗର ଶକ୍ତି ବୃଦ୍ଧି ପାଇବ। ଏହା ସୀମାରେ ଆତଙ୍କବାଦ ଗତିବିଧି ଉପରେ କଡ଼ା ନଜର ରଖିବ। 1500 କିଲୋଗ୍ରାମ ବିଶିଷ୍ଟ ଏହି ଉପଗ୍ରହକୁ 509 କିଲୋମିଟର ଦୂରରେ 97.5 ଡିଗ୍ରୀରେ ପୃଥିବୀର କକ୍ଷପଥରେ ସ୍ଥାପନ କରାଯିବ। ଖବର ନମ୍ବର 7, ମଙ୍ଗଳ ଗ୍ରହରେ ଜୀବନ। ମଙ୍ଗଳ ଗ୍ରହରେ ଜୀବନ ଥିବାର ପ୍ରମାଣ ମିଳିଛି। ମଙ୍ଗଳ ଗ୍ରହକୁ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପଠାଇଥିବା ରୋବର ସେଠାରେ କେତେକ ହାଇ ରିଜୁଲେସନ୍ ଫଟୋ ଉଠାଇଥିଲା। ସେଥିରୁ ମଙ୍ଗଳରେ ଜୀବନ ପ୍ରମାଣ ମିଳିଥିବା କଥା ବୈଜ୍ଞାନିକମାନେ କହିଛନ୍ତି। ଏହି ଫଟୋରୁ ଆର୍ଥୋପଡ୍ ବା ସନ୍ଧିପାଦ ଜୀବନ ପ୍ରମାଣ ମିଳୁଛି। ସନ୍ଧିପାଦ ଜୀବ ପ୍ରାୟତଃ କୀଟପତଙ୍ଗ ପରି। ଏମାନଙ୍କର ଅନେକ ପାଦ ଥାଏ। ବିଭିନ୍ନ ଫଟୋରେ ଏହି ଜୀବମାନଙ୍କର ପାଦ, ଶୁଣ୍ଢ ଓ ଡେଣା ଥିବା ଦେଖାଯାଇଛି। ଓହିଓ ୟୁନିଭର୍ସିଟିର ପ୍ରଫେସର ୱିଲିୟମ୍ ରୋମସେର୍ ଏ ବିଷୟରେ ସୂଚନା ଦେଇଛନ୍ତି। ତେବେ କେତେକ ବୈଜ୍ଞାନିକ ଏହି ଫଟୋ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ରୋବରରୁ ମିଳିଥିବା ଏହି ସବୁ ଫଟୋର ଉନ୍ନତ ଓ ପରିଷ୍କାର ଫର୍ମାଟ୍ ମିଳିଲେ ଏ ବିଷୟରେ ଅଧିକ ଗବେଷଣା କରିବେ ବୋଲି। ଯଦି ଆମ ଏହି ନ୍ୟୁଜ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି।